नमस्कार, जय जगन्नाथ। ममता आपण मानक स्वागत करछि मो चैनल को। आपण माने समस्त केमिति अछन्ति? आशा करे आपण माने भलर थिबे। बहुत भलर अछि। जगन्नाथ समस्त को भलर रखंतु, समस्त सुख शांति रे रहंतु। चलम चलंतु आरंभ करबा आजर वीडियो। आज सकाळ प्रथम कहौछि मो वर्तमान गाधे पाधे की सफा करके आसी। वर्तमान इतक मु सफा करके आनी चलतु सुखेबा। वर्तमान देखु मोर लुगा सुखा सरगला। चलतु कौन जलखिया है देखा। वर्तमान प्रस्तुत हो गला आलू भरता। वर्तमान रुटी आलू भरता है। मो पु खाइब खाई स्कूल जीव रुटी आलू भरता प्रिय। रुटी आलू भरता करदे बंधु तरकारी से खाइबाने। बापा बो आज रुटी खाए मना कले से अटा गुड़ सुजी और पड़ी की गोला है चक दिह गुआ घी देखिए अल्प पड़ी कम लुण टे खाइबा सोडा खोजापी जी बर्तमान चकुल तैयारी हम बाबू।
ଗୋଟେ ତାୱାରେ ଆଉ ଗୋଟେ କଡ଼େଇରେ ବସେଇଦେବା ଲୁଣ ଘିଅ ଦେଇକି ମାନେ ବି ଚାହିଁଲେ ଏପରି ତିଆରି କରି ସକାଳୁ ଜଳଖିଆ କରିପାରିବେ। ବହୁତ ହି ସ୍ୱାଦିଷ୍ଟ ଏହିପରି ଚକୁଳି, ବିଶେଷ କରି ଗୁଆ ଘିଅ ଦେଇକି ଯଦି ଚକୁଳି କରିବେ ତାର ବାସ୍ନା ବହୁତ ଭଲ ଆସିବ। ମୋର ତ ଏବେ ପ୍ରସ୍ତୁତ ହେଇଗଲା ଚକୁଳି, ଚାଲନ୍ତୁ ଆପଣଙ୍କୁ ଖାଇବା ଦେଇଦେବା। ଆଉ ଟିକେ ପାମ୍ପଡ଼ ହେଇଯାଉ, ଚାଲନ୍ତୁ ଆମେ ବର୍ତ୍ତମାନ ପଖାଳ ଖାଇବା। ବର୍ତ୍ତମାନ ପଖାଳ ସହ ଆଳୁ ଚକଟା ଖାଉଛି, ଆଳୁ ଭର୍ତ୍ତା ଚକଟା ତର ଆଳୁ ଚକଟା ଖାଉଛି। କାରଣ କାଲି ଗୁରୁବାର ମୁଁ ଭାତ ଖାଇବିନି, ଦିନ ମୁଁ ରୁଟି ଖାଇବି, ସେଥିପାଇଁ ବର୍ତ୍ତମାନ ମୁଁ ପଖାଳ ଖାଇଦେଉଛି। ବର୍ତ୍ତମାନ ଆମର 20 ତାରିଖ ମିନି ସୁସାଇଡ଼ ହେବ, ସେଥିପାଇଁ ଖାତା ବି ବାହାର କଲିଣି, ପଇସା ବି ସବୁ ବାହାର କଲିଣି। ଏଇଖାନେ ସବୁ ମେମ୍ବର ମାନେ ଆସିବେ, ଆମେ ମିଟିଂ କରିବୁ, ପଇସା ତୋଳେଇବୁ, ଏବଂ ପଇସା ତୋଳେଇକି ଯାହା ହେବ ଜଣେ ଯିଏ ହେଲେ ନେଇଯିବ, ଆମର ସେଇଟା ଋଣ ଆକାରରେ ଲଗା ହେବ। ଚାଲନ୍ତୁ ଦେଖିବା ଆଜିର ମିଟିଂରେ କ'ଣ ହେଉଛି। ଫୁଲ ମୁଁ ପକଉଛୁ, ଫୁଲ ଗଛ ହାଣିଦେଉନ ତମର, ତମ ଜାଗାକୁ ଯାଇଛି କି? ଆମର ତ ଆମ ଛାତ ଉପରେ ଆମ ଫୁଲ ଗଛ, ତୁ ଆଣିଦେବୁ ଯଦି କଜିଆ କୁହେ, ତାର ବଡ ହେଲେ କେତେ କଜିଆ ନ କରିବୁ? ତୋ ବାପା ନା ତୋ ମଉସା, କିଏ ହାଣିବ? ହେ ପ୍ରଭୁ, ଇଏ ଫୁଣ୍ଟି ଦେଖ